ଜଳ କଷ୍ଟ, ଚୁଆପାଣି ସାହା ବର୍ଷା, ଚାଉଳ ଘରି ପାହାଡ଼ ତଳ ସାହିରେ ବିକାଶ ଅପହଞ୍ଚ, ବିଲ ଓ ପାହାଡ଼ରୁ ପାଣି ଝରିଲେ ପୁରୁଛି ମାଠିଆ, ବିଲ ପାଣି ପିଇ ରୋଗରେ ପଡ଼ୁଛନ୍ତି ଲୋକେ। ଏହା ହେଉଛି ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଚାଉଳଘଣି ପାହାଡ଼ ତଳ ସାଇ ଗାଁର 14 ନମ୍ବର ୱାର୍ଡ଼ର ଦୃଶ୍ୟ। ଯୋଜନାଠାରୁ ଯୋଜନା ଯୋଜନା ଦୂରରେ ପାହାଡ଼ ତଳ ଗାଁ, ସତେ ଯେପରି ପାହାଡ଼ର ଖୋଲ ଭିତରେ ଚାପି ହୋଇଯାଇଛି ଗାଁର ଭାଗ୍ୟ। ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନଥିବା ବେଳେ ପାନୀୟ ଜଳ ପ୍ରମୁଖ ସମସ୍ୟା। ପାଣି ପାଇଁ ଗାଁବାସୀଙ୍କୁ 1 କିଲୋମିଟର ଦୂରକୁ ଯିବାକୁ ପଡ଼େ। ବିଲରୁ ପାଣି ଝରିଲେ ଗ୍ରାମବାସୀଙ୍କ ମାଠିଆ ପୂରିଥାଏ। ଏଇଠି ଆଜ୍ଞା ଆମର ପାଣିର କିଛି ସୁବିଧା ହିଁ ନାହିଁ, ଆଉ ଏଇଠି ଗୋଟେ ବିଲ ଭିତରେ ଗୋଟେ ଛୋଟିଆ କୂଅଟା ଅଛି, ସେଇ କୂଅଟା ହିଁ ଯେଉଁ ଆମର ପିଆ ହେଉଛି ସବୁଦିନ ପାଣି। ଏଇଠି ମାନେ ଆମ ବାହାହେଇକି ଆସିଲୁ 6-7 ବର୍ଷ ହେଲା, ଏଇଠୁ ଆଗ ବି ଶାଶୁ ଶ୍ୱଶୁର ଗୁଡ଼ା ସେଇଠୁ ହିଁ ପିଉଛନ୍ତି ସବୁ, ମାନେ କିଛି ସୁବିଧା ନାହିଁ ପାଣିର। ଏଇଠି 4 ବର୍ଷ ହେବ ବାହାହେଇକି ଆସିଛି, ଆମର ଏଠି କିଛି ସୁବିଧା ନାହିଁ। ବିଲ ପାଣି ଟିକେ ବର୍ଷା ହେଲେ ବିଲ ପାଣି ପଶିଯାଉଛି କୂଅରେ, ଅପରିଷ୍କାର ପାଣି ଗୁଡ଼ାକ, ଅପରିଷ୍କାର ପାଣି ପିଇକି ଅସୁବିଧା ହେଉଛି ଆମର। ବିଲ ପାଣି ପିଇ ରୋଗରେ ପଡ଼ୁଛନ୍ତି ଲୋକେ। ଅନେକ ସମୟରେ ବିଲରେ ବ୍ୟବହାର ହେଉଥିବା ରାସାୟନିକ ସାର ବି ପାଣିରେ ଥାଏ, ଆଉ ଏଇ ପାଣି ପିଇ ରୋଗଗ୍ରସ୍ତ ହୋଇଥାନ୍ତି ଲୋକେ। ଗାଁରେ 200ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଏକମାତ୍ର ନଳକୂପ ଅଛି, ଯାହାକି ଅଚଳ, ଆଉ ବର୍ଷ ବର୍ଷ ଦାବିର ପରେ ଏହା ସଚଳ ହୋଇପାରୁନି। ଏଠି ଆମର ଆଜ୍ଞା ଦେଖନ୍ତୁ, ଆମର ହେଇଗଲାଣି 27-28 ବର୍ଷ, ମାନେ ଆମେ ଏଇ କୂଅରେ ହିଁ ପାଣି ପିଇପି ଆସିଛୁ। ଭୋଟ ଆସୁଛି ଏଇନା, ସମସ୍ତେ ଆସିବେ, ନେତା ମନ୍ତ୍ରୀ ହେ ଅମୁକ କରିଦେବା, ତୁମକୁ କରିଦେବା, ତୁମର ରାସ୍ତା କରିବା, କିମ୍ବା ହେଇକି ପାଣି ସମସ୍ୟା କରିବା, ଦୁନିଆ କହିବେ ହେଲା କି, କିନ୍ତୁ ଥରେ ଭୋଟ ସରିଗଲେ ଆଉ କେହି ପଚାରିବେନି। ତାଙ୍କୁ ଯେତେ ଆପ୍ଲିକେସନ୍ ଦେଲେ ବି ସେମାନେ ପାଖକୁ ଆସିବେନି, କି ଯାହା କଲେ ବି ଆସିବେନି। ଅସୁବିଧା ଜଣେଇଥିଲୁ ଆମେ ଆଜ୍ଞା, ବ୍ଲକରେ ଜଣେଇଥିଲୁ, ସରପଞ୍ଚ ବାବୁକୁ ବି ଜଣେଇଥିଲୁ, ପଞ୍ଚାୟତରେ ଜଣେଇଥିଲୁ। ସେମାନେ କହୁଛନ୍ କରିବା କରିବା, କହୁଛନ୍ତି କରନ୍ତୁ କିଛି ନାହିଁ, ଏଇରକମ ଚୁଆ ପାଣି ମେଣ୍ଟାଉଛି ଶୋଷ। ତେବେ ଖରାଦିନେ ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। କେବେ ଦୂର ହେବ ପାହାଡ଼ ତଳ ସାଇବାସୀଙ୍କ ଜଳ କଷ୍ଟ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ଆଲୋକ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।